ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଗୁରୁବାରର ଲକ୍ଷ୍ମୀନାରାୟଣ ପୂଜା। ତ ସବୁ ଗୁରୁବାର ମୁଁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥାଏ, ମାଆଙ୍କ ପାଖରେ ଗୋଟିଏ ପଦ୍ମ ଫୁଲ ଦେଇଥାଏ ଏବଂ ସବୁ ଦେବାଦେବୀମାନଙ୍କୁ ଅଗୁରୁ, ଚନ୍ଦନ, ଫୁଲ ଦେଇ ସଜେଇ ଦିଏ। ତାପରେ ମୋ ମାଆଙ୍କର ଅତି ପ୍ରିୟ ମଣ୍ଡା ପିଠା ତିଆରି କରିଥାଏ। ତ ଆମ ସବୁ ଗୃହିଣୀମାନଙ୍କୁ ତ ମଣ୍ଡା ପିଠା କରିବା ଭଲ ଭାବେ ଆସେ। ତେବେ ମୁଁ ମଣ୍ଡା ପିଠାକୁ ଅରୁଆ ଚାଉଳ ଚୁନାରେ ନ କରିକି ମୁଁ ସୁଜିରେ ତିଆରି କରିଛି। ତ ପ୍ରଥମେ କିଛି ସୁଜି ଆଉ ପାଣିର ଭାଗ ମାପକୁ ମୁଁ ଦେଖେଇଛି। ଯେମିତିକି ଆପଣ ଯଦି ଗୋଟେ ଗିନା ସୁଜି ନେଉଛନ୍ତି, ତାହେଲେ ପାଖାପାଖି 2ରୁ 2.5 ଗିନା ଆପଣ ନେଇଯିବେ ପାଣି। ତ ଭଲ ଭାବରେ ତାକୁ ଯନ୍ତଣୀଟିକୁ କରିଦେବା ପରେ ସେମିତି ଶୁଖିଯିବ, କରେଇରୁ ଛାଡ଼ିଯିବ। ତାପରେ ଆମେ କ'ଣ କରିବା ନା କିଛି ଗୁଡ଼, ନଡ଼ିଆ ଏବଂ ଚାହିଁଲେ ଆପଣ ଛେନା ବି ଦେଇପାରିବେ ଆଉ କିଛି କାଜୁ ବି ଦେଇପାରିବେ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ ଆମେ ପୁର ତିଆରି କରିନେବା। ତ ପୁର ତିଆରି କରିନେବା ପରେ ଆମେ ମଣ୍ଡା ପିଠା ଗୁଡ଼ିକୁ ଗଢ଼ି ନେଇଛି ଏବଂ ଆଉ କିଛି କାକରା ପିଠା ମଧ୍ୟ ତିଆରି କରିଛି। ତ ମଣ୍ଡା ପିଠା ଗୁଡ଼ିକୁ ସିଝେଇ ଦେଇଛି ଏବଂ କାକରା ଗୁଡ଼ିକୁ ଛାଣିଥିଲି। ତାପରେ ମୋ ମାଆଙ୍କ ପାଖରେ ଭୋଗ ଲଗାଇ ଦେଇଥିଲି। ତ ଗୁରୁବାରରେ ଲକ୍ଷ୍ମୀନାରାୟଣ ପୂଜା କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ସୌଭାଗ୍ୟ ଆସିଥାଏ, ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ କିଛି ଧନର ଆଗମନ ପାଇଁ ମୁଁ ଏଇ ପୂଜା କରୁଛି। କିଛି ସଂକଳ୍ପ ନେଇ ଏଇ ପୂଜା କରୁଛି। ତ ଆଶା କରୁଛି ମା ଲକ୍ଷ୍ମୀ ମୋ ପୂଜାରେ ସନ୍ତୁଷ୍ଟ ହେବେ ଆଉ ମୋ ସଂକଳ୍ପ ପୂରଣ ହେବ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆଉ ଗୋଟିଏ ଭିଡ଼ିଓ ମୁଁ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ।